ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ଉପଖଣ୍ଡ ମୁଖ୍ୟ ଥାନା ପରିସରରେ ଆମ ପୋଲିସ ସମିତି ତରଫରୁ ଟିଟିଲାଗଡ଼ ଥାନା ଅଧିକାରୀ ରଞ୍ଜନ ବରିହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉକ୍ତ ବୈଠକରେ ସହର ମଧ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଓ ଟ୍ରାଫିକ୍ ସମସ୍ୟାକୁ ନେଇ ଆଲୋଚନା ହୋଇଥିଲା। ଆୟୋଜିତ ବୈଠକରେ ସହରର ବିଭିନ୍ନ ସାମାଜିକ ଅନୁଷ୍ଠାନ ପ୍ରତିନିଧି, ବୁଦ୍ଧିଜୀବୀ ଓ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ବିଶେଷ କରି ସହରର ମୁଖ୍ୟ ରାସ୍ତାଗୁଡ଼ିକରେ ବେଆଇନ ପାର୍କିଂ ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ଯୋଗୁଁ ସାଧାରଣ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଉକ୍ତ ସମସ୍ୟାର ସମାଧାନ ନେଇ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ଆଲୋଚନା ହୋଇଥିଲା। ସେହିପରି ସହର ମଧ୍ୟରେ ବିଭିନ୍ନ ଅଣ୍ଡା ଦୋକାନ, ପାନ ଦୋକାନ ଆଦିରେ ଖୋଲାଖୋଲି ମଦ ପ୍ୟାକେଟ୍ ବିକ୍ରି ହେଉଥିବା ଅଭିଯୋଗ ଉଠିଥିବା ବେଳେ ପୋଲିସ ପକ୍ଷରୁ ସହର ମଧ୍ୟରେ ପେଟ୍ରୋଲିଂ ବ୍ୟବସ୍ଥାକୁ ବ୍ୟାପକ କରିବା ସହ ଚଢ଼ାଉ କରାଯିବାକୁ ପୋଲିସ ପକ୍ଷରୁ ପ୍ରକାଶ କରାଯାଇଥିଲା। କାର୍ଯ୍ୟକ୍ରମରେ ପୋଲିସ ଅଧିକାରୀଙ୍କ ସହ ଅନ୍ୟମାନଙ୍କ ମଧ୍ୟରେ ରାଜୁ ମିଶ୍ର, ବୀରବର ସାହୁ, ଶମ୍ଭୁ ଗୋୟାଲ, ରାଜେଶ ପ୍ରଧାନ, ଧୁବୁଲେ ଦଳବେହେରା, ସୁନୀଲ ଆଚାର୍ଯ୍ୟ, ହରିନାରାୟଣ ମିଶ୍ର, ସଞ୍ଜୟ ସୋନି, ହରି ବହିଦାର, ବୀରେନ୍ଦ୍ର ବାଗ ପ୍ରମୁଖ ଅନେକ ବରିଷ୍ଠ ସଦସ୍ୟ ଉପସ୍ଥିତ ଥିଲେ। ଆପଣ ଦେଖୁଛନ୍ତି ଆମ୍ ଟିଭି।